ଚାଲନ୍ତୁ ବନେଇବା ପୁରା ନରମ ନରମ ଆଉ ଫ୍ଲଫି ଇନଷ୍ଟାଣ୍ଟ କ୍ଷୀର ଚିତଉ ପିଠା। ଗୋଟେ କପ୍ ଅରୁଆ ଚାଉଳକୁ ଭଲ ଭାବେ ଧୋଇ 4ରୁ 5 ଘଣ୍ଟା ବତୁରେଇ ନେଇ ନେଇଛି ଏବଂ କିଛି ଖଣ୍ଡ ନଡ଼ିଆ ମଧ୍ୟ ନେଇଛି। ଜାରରେ ଚାଉଳ, ନଡ଼ିଆ ସହ ଅଳ୍ପ କିଛି ପାଣି ଦେଇ ଗୋଟେ ଚିକ୍କଣ ପେଷ୍ଟ ବନେଇ ନେଇଛି। ବାଟରକୁ ଗୋଟେ ବୋଲକୁ ଟ୍ରାନ୍ସଫର କରିନେଇଛି। ଏବେ ସେଥିରେ ଲୁଣ ଆଡ୍ କରି 5ରୁ 7 ମିନିଟ୍ ଫେଣ୍ଟିଲା ପରେ ଗରମ ପାଣି ଆଡ୍ କରି ଆଉ କିଛି ସମୟ ଗୋଳେଇ ନେଇଛି। କଡ଼େଇରେ ତେଲ ଗ୍ରୀସ୍ କରି 2 ଡଙ୍କି ବାଟରକୁ ଆଡ୍ କରି ତାକୁ ଘୋଡ଼େଇ ନେଇଛି ଏବଂ ଗୋଟେ ଓଦା କପଡ଼ାକୁ ଗୋଡ଼େଇ 2 ଚାମଚ ପାଣି ତା ଉପରେ ଦେଇ ଦେଇଛି। ଇନଷ୍ଟାଣ୍ଟ ଚିତଉ ପିଠା ପୁରା ଫ୍ଲଫି ବନିବାର ଟ୍ରିକ୍ ହେଲା, ବାଟରରେ ଯୋଉ ପାଣି ଆଡ୍ କରୁଛନ୍ତି, ସେଟା ପୁରା ଗରମ ହେଇଥିବା ଦରକାର ଆଉ ପାଣି ଆଡ୍ କରି ତାକୁ ସାଙ୍ଗେ ସାଙ୍ଗେ ଭଲସେ ଗୋଳେଇବା ଦରକାର। ପାଖାପାଖି 2 ମିନିଟ୍ ପରେ ଢାଙ୍କଣକୁ କାଢି ଦେଖନ୍ତୁ, କେତେ ଫ୍ଲଫି ଚିତଉ ପିଠା ବନେଇ ନେଇଛି। ଏବେ ଗୋଟେ କଡ଼େଇରେ ଘିଅ ଆଡ୍ କରି ଡ୍ରାଏ ଫ୍ରୁଟ୍ସକୁ ରେଡ୍ ହବା ପର୍ଯ୍ୟନ୍ତ ଭାଜିଲା ପରେ ଗୋଟେ ବଡ କପ୍ କ୍ଷୀର ସହ ମିଲ୍କ ପାଉଡର ଆଉ ଗୁଡ଼ ଆଡ୍ କରି ଭଲ ଭାବେ ଗୋଳେଇ ନେଇଛି। ଲାଷ୍ଟରେ ବନେଇକି ରଖିଥିବା ପିଠାକୁ କେୟାରଫୁଲି ଆଡ୍ କରି 3ରୁ 4 ମିନିଟ୍ ଫୁଟେଇ ବନେଇ ନେଇଛି କ୍ଷୀର ଚିତଉ ପିଠା। ଆପଣମାନେ ଏମିତି ଇନଷ୍ଟାଣ୍ଟ ଚିତଉ ପିଠା ଘରେ ବନାନ୍ତୁ, ଜଣାନ୍ତୁ କେମିତି ଲାଗିଲା। ରହିଲି।